বসন্ত কুমাৰ পণ্ডা আলোচনা কৰা যদি কয় পাঠকীয় শ্ৰদ্ধা আপোনাৰ লাভ কৰি চাৰি এই পুৰস্কাৰ স্বতন্ত্ৰ নিহত ভাৱে স্বতন্ত্ৰ ৰ ସବୁବେଳେ ଜଣେ ଲେଖକ ବା ଜଣେ ସାହିତ୍ୟିକ ତାର ନିଜର ସାଧନାର ସ୍ୱୀକୃତି ଲାଭ କଲେ ନିଶ୍ଚିତ ଭାବରେ ଜୀବନରେ ଅଧିକ କାର୍ଯ୍ୟ କରିବା ପାଇଁ ସେ ଉତ୍ସାହିତ ହୋଇଥାଏ ଆଜି ସେହିଭଳି ଗୋଟିଏ ମୁହୂର୍ତ୍ତ ପହଞ୍ଚିଛି ପଣ୍ଡିତ ଗୋଦାବରୀ ମିଶ୍ର ଯେ ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା ଏକାଧାରାରେ ଜଣେ ସାହିତ୍ୟିକ ରାଜନେତା ଏବଂ ସମାଜସେବୀ ତାଙ୍କ ନାଁରେ ଏହି ଯେଉଁ ପୁରସ୍କାରଟି ବା ସମ୍ମାନଟି ଘୋଷିତ ହୋଇଛି ଏବଂ ତାକୁ ମୁଖ୍ୟତଃ ତା'ର ଯିଏ ପ୍ରାପକମାନେ ଯିଏ ଦେଉଛନ୍ତି ସେ ହେଉଛନ୍ତି ତାଙ୍କର ପୌତ୍ର ଶ୍ରୀ ଦୀପକ ମିଶ୍ର ପୂର୍ବତନ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ଦୀପକ ମିଶ୍ର ଏହି ସିଦ୍ଧାନ୍ତ ନେଇଛନ୍ତି ଏବଂ ତା ସହିତ କଟକସ୍ଥିତ ସାରଳା ସାହିତ୍ୟ ସଂସଦର ଯିଏ ପ୍ରତିଷ୍ଠାତା ଶ୍ରୀ ପ୍ରଭାକର ମିଶ୍ର ଇଞ୍ଜିନିୟର ପ୍ରଭାକର ମିଶ୍ର ତାଙ୍କର ଏଥିରେ ସିଦ୍ଧାନ୍ତ ରହିଛି ମୁଁ ସେଥିପାଇଁ ତାଙ୍କୁ ବିନୀତ ଭାବରେ ସ୍ୱୀକୃତି ଦେଇଛି ଏବଂ ଏଇଟା ନିଶ୍ଚିତ ଭାବରେ ମୋତେ ଯେ ଉତ୍ସାହିତ କରିବ ଅଧିକ ସାହିତ୍ୟିକ ସାଧନା ପାଇଁ ସାହିତ୍ୟ ରଚନା ପାଇଁ ସମାଲୋଚନାର କାର୍ଯ୍ୟ କରିବା ପାଇଁ ଏ କଥା ମୁଁ ଅନୁଭବ କରୁଛି ଏ ଯେଉଁ ସମ୍ମାନ ଏ ଯେଉଁ ପ୍ରବନ୍ଧ ସାହିତ୍ୟ ସମାଲୋଚନା ସାହିତ୍ୟକୁ ଆଉ ଟିକେ ସ୍ୱୀକୃତି ମିଳିବ ବୋଲି ଆପଣ ଆଶା କରିବେ ହଁ ଏଇଟା ନିଶ୍ଚିତ ଭାବରେ ମୁଁ ଏଇଭଳି ଆଶା କରିବି ତାର କାରଣ ହେଉଛି ସାହିତ୍ୟ କ୍ଷେତ୍ରରେ ଯେଉଁ ବିଭିନ୍ନ ବିଷୟ ସବୁ ରହିଛି ଯେମିତି ରହିଛି କବିତା ଯେମିତି ରହିଛି ଉପନ୍ୟାସ କ୍ଷୁଦ୍ରଗଳ୍ପ ନାଟକ ସେହିଭଳି ମଧ୍ୟ ରହିଛି ପ୍ରବନ୍ଧ ସମାଲୋଚନା କିନ୍ତୁ ଆମେ ଦେଖୁ ବିଭିନ୍ନ ପୁରସ୍କାର विचार मु तो विभिन्न पुरस्कार र विचारक दिन दीर्घ दिन धरी कार्ज्यो उडा साहित्य अकाडेमी केन्द्र साहित्य अकाडेमी एवं सरस्वती सम्मान र म आडभैजर इर्तमान सर्वोच्च पुरस्कार जोटा भारत र ज्ञानपीठ तार उपदेष्ट सदस्य जार अध्यक्ष अस् विशिष्ट कथा शिल्पी पद्मभूषण प्रतिभाय ଏହିସବୁ କ୍ଷେତ୍ରରେ ଦେଖାଯାଏ ଏଇ ପ୍ରବନ୍ଧ ସମାଲୋଚନାଟି ଟିକିଏ ଅଧିକ ଗୁରୁତ୍ୱ ପାଏ ନାହିଁ ତେଣୁ ଏଇଭଳି ଗୋଟିଏ ପ୍ରବନ୍ଧ ସମାଲୋଚନା କ୍ଷେତ୍ରରେ ମୁଁ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଛି ପ୍ରାୟ ଉଣେଇଶହ ଅଣାଅଶୀ ଅଶୀ ମସିହାରୁ ମୁଁ ଲେଖି ଆସୁଛି ଏବଂ ବିଭିନ୍ନ ବହି ମଧ୍ୟ ଲେଖିଛି ସମ୍ପାଦନା କରିଛି ସଂକଳନ କରିଛି ଏବଂ ଅନୁବାଦ କରିଛି ବହୁ ଭାବରେ ତେଣୁ ଏଇଟାକୁ ଯେ ସ୍ୱୀକୃତି ଦିଆହେଉଛି ସେଇଟା ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏଥିରେ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ ସାହିତ୍ୟ ଆଉ ସମାଲୋଚନା ଦୁଇଟା ଯାକ କେତେ ଜରୁରୀ ପରସ୍ପର କେତେ ଜରୁରୀ ସାହିତ୍ୟ ସହିତ ସମାଲୋଚନା ସବୁବେଳେ ଅଙ୍ଗାଙ୍ଗୀ ଭାବରେ ରହିଛି ପ୍ରଥମରୁ ଯେତେବେଳେ ସାହିତ୍ୟ ସୃଷ୍ଟି ହେଲା ଆମେ କହିବା ଭାରତବର୍ଷର ପ୍ରଥମ ସାହିତ୍ୟ ସୃଷ୍ଟି ବାଲ୍ମିକୀଙ୍କ ପାଖରୁ ହେଲା ସେତେବେଳେ ଦେଖିଲେ ଯେ ଗୋଟେ କ୍ରଞ୍ଚ ମୈଥୁନରତ କ୍ରଞ୍ଚ ସରାଘାତରେ ନିଷାଦର ସରାଘାତରେ କ୍ରଞ୍ଚ ବିଦ୍ଧ ହୋଇପଡ଼ିଛି ଏବଂ କ୍ରଞ୍ଚି କ୍ରନ୍ଦନ କରୁଛି ତାକୁ ସେ ନିଷାଦକୁ ଅଭିଶାପ ଦେଲେ ମା' ନିଷାଦତ୍ତମ ପ୍ରତିଷ୍ଠା ତମଗମ ଶାଶ୍ୱତ ସମା ଯତ୍କ୍ର ମିଥନା ଦେଧି କାମ ମୋହିତମ୍ ଏଇଥିଲା ପ୍ରକୃତରେ ପ୍ରଥମ ସାହିତ୍ୟ ଏବଂ ଏହି କଥା କହିସାରିକିରି ସେ ସଙ୍ଗେ ସଙ୍ଗେ ନିଜେ ପଚାରିଲେ ମୁଁ ଏଇ ଯେଉଁ କଥାଟି କହିଲି ଏଇଟା ପ୍ରକୃତରେ କ'ଣ ଏଇଟା କ'ଣ ଏଇଟା ମୁଁ କାହିଁକି ଏଇଭଳି ଭାବରେ ଆବେଗ ପ୍ରବଣ ହେଲି କାରଣ ମୁଁ ତ ହେଉଛି ମୁନି ଋଷି ମୋର ତ ଆବେଗ ପ୍ରବଣ ହେବା ଉଚିତ ନୁହେଁ ଏବଂ ତାର ଉତ୍ତରରେ ସେ କହିଲେ ଯେ ଏଇଟା କ'ଣ ହେବ ନା ଏଇଟା କହିଲେ ଯେ ଶୋକମ୍ ଶ୍ଳୋକମ୍ ଭବତ ନଥା ଏଇଟା ଶୋକରୁ ଜନ୍ମ ନେଇଥିବାରୁ ଏହାର ନା ଶ୍ଳୋକ ହେବ ଏବଂ ଏଇ ଏଇଟା ହିଁ ହେଉଛି ପ୍ରଥମ ସମାଲୋଚନା ଯେମିତି ସାହିତ୍ୟ ସୃଷ୍ଟି ହୋଇଛି ତା ସହିତ ସମାନ୍ତରାଳ ଭାବରେ ସମାଲୋଚନା ସୃଷ୍ଟି ହୋଇଛି ତେଣୁ ସାହିତ୍ୟ ସମାଲୋଚନା ଉଭୟ ଉଭୟର ପରିପୂରକ ସାହିତ୍ୟିକ ସାହିତ୍ୟ ରଚନା କରେ କବି କବିତା ରଚନା କରେ ଉପନ୍ୟାସ ଉପନ୍ୟାସ ଉପନ୍ୟାସିକ ଉପନ୍ୟାସ ଲେଖେ ଲେଖେ ଗାଳ୍ପିକ ଗଳ୍ପ ଲେଖେ ଏବଂ ସମାଲୋଚକର କାର୍ଯ୍ୟ ହେଉଛି ତାହା ପାଠକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆଲୋଚନା ମାଧ୍ୟମରେ ତାକୁ ନୂଆ ଭାବରେ ଆଉଥରେ ଆବିଷ୍କାର କରିଥାଏ ଏ ଦିଗରେ ଯୁବପିଢ଼ି କେତେ ଆଗ୍ରହୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଯୁବପିଢ଼ିଙ୍କ ଭିତରେ ଗୋଟିଏ ଗୋଟେ ବିଷୟକୁ ନେଇ ଅତ୍ୟଧିକ ବେଶୀ ଉତ୍ସାହ ଦେଖାଯାଉଛି କବିତାରେ ଓଡ଼ିଆ ସାହିତ୍ୟର କଥା ମୁଁ କହୁଛି କବିତାରେ କିନ୍ତୁ ଅନ୍ୟ ବିଷୟକୁ ଦେଖିଲା ବେଳକୁ ଧରନ୍ତୁ ଉପନ୍ୟାସ ବର୍ତ୍ତମାନ ଆମେ ଦୁଇ ବର୍ଷ ତିନି ବର୍ଷ ହେଲା ଗୋଟିଏ ଉପନ୍ୟାସ ପୁରସ୍କାର ପ୍ରଚଳନ କରିଛୁ ପ୍ରତିଭାରାୟ ଫାଉଣ୍ଡେସନ୍ ମାଧ୍ୟମରେ କିନ୍ତୁ ଆମେ ଉପନ୍ୟାସ ବେଶୀ ପାଉନାହୁଁ କ୍ଷୁଦ୍ରଗଳ୍ପ ହୁଏତ କିଛି ଲେଖାଯାଉଛି ତେଣୁ ସେମିତି ପ୍ରବନ୍ଧ ସମାଲୋଚନାର କଥା ଯଦି କହିବା ପ୍ରବନ୍ଧ ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ଅତ୍ୟନ୍ତ ଦୁର୍ଲଭ ହୋଇପଡ଼ିଛି তেমন আউথরে সেতু যেমনি গোটে ন যুগর আরম্ব হওয়া আহ্বান আসু এবং প্রবন্ধ রচনা হো তার কারণ হচ্ছে প্রবন্ধক কুয়া যায় প্রবন্ধ হচ্ছে গোটে জাতি বৌদ্ধিকতার পরিচয় তার প্রকৃতি গোটে জাতি তার যে বৌদ্ধিক পরিষ্ফোরণ হচ্ছে তার যে মনন হচ্ছে তার পরিচয় আমি কেবল প্রবন্ধের পাইবা। তে প্রবন্ধ রচনা হবার আবশ্যক রয়েছে দরকার কমিটি আগে પ્રબંધ સાહિત્ય અધ્યયન દરકાર કેખા જ નૂંપી ભરે અધ્યયન બહુ કમી જાવ પે વિશેષ કે પઢુના સમસ્ત નિજ નિજો ચળમાન મોબાઈલ કુકરી વ્યસ્ત રોજ સાધારણ ભાવે દેખાઉ છે જે શસ્તા જીસ જ ପ୍ରଚଳିତ ହୋଇ ଚାଲିଛି ସେଇ ସେଇ କଥାକୁ ନେଇକରି ସେମାନେ ଚଳେଇ ଦେବା ପାଇଁ କରୁଛନ୍ତି ପ୍ରବନ୍ଧ ଯେହେତୁ ଗୋଟିଏ ଗରିଷ୍ଠ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଗଭୀର ବିଷୟ ସେ ବିଷୟକୁ ସେମାନେ ଧରୁ ନାହାନ୍ତି ଆଉ ଯଦି ଅଧ୍ୟୟନ ନ କରିବେ ତାହେଲେ ପ୍ରବନ୍ଧ ରଚନା ହୋଇପାରିବନି ତେଣୁ ମୁଁ ଆଶା କରୁଛି ନୂଆ ପିଢ଼ି ଯୁବପିଢ଼ି ଆଉଥରେ ଅଧ୍ୟୟନ ପାଇଁ ମନୋନିବେଶ କରନ୍ତୁ ଏବଂ ପ୍ରବନ୍ଧ ରଚନା କରିବା ପାଇଁ ସମର୍ଥ ହୁଅନ୍ତୁ ସାର୍ ଆପଣ ତ ଘରେ ଘରେ ସୁପରିଚିତ ଲେଖାକୁ ନେଇକି ହେଉ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଉ ଯଦି କହିବା କି ଏଇ ଭିତରେ ଅନେକ ସଂଘର୍ଷ ରହିଥିବ ଅନେକ ସାଧନା ଥିବ ସେଥିରୁ କିଛି ପଦେ ଯଦି ଆମକୁ କୁହନ୍ତି ହଁ ସଂଘର୍ଷ ତ ସବୁବେଳେ ରହିଛି ଆଉ ଘରେ ଘରେ ପରିଚିତ ତ ମୁଁ ନୁହେଁ କାରଣ ମୋର ଯେଉଁ ବିଷୟଟି ହେଉଛି ପ୍ରବନ୍ଧ ସମାଲୋଚନା ସେଇଟା ଜନପ୍ରିୟ ହେଇପାରିବନି ଜନପ୍ରିୟ ହେବ ଗଳ୍ପ ଉପନ୍ୟାସ ବେଳେବେଳେ କବି କବିତା କିନ୍ତୁ ପ୍ରବନ୍ଧ ପ୍ରବନ୍ଧ ଆଉ ସମାଲୋଚନା ସାହିତ୍ୟ ଏଇଟା ପ୍ରକୃତରେ ସତେ ଯେପରିକି କବିତା ଗଳ୍ପ ଆଉ ଉପନ୍ୟାସ ଇତ୍ୟାଦି ଯିଏ ରଚନା କରୁଛନ୍ତି ତା'ର ଅଭିଭାବକ ହେଉଛି ପ୍ରାବନ୍ଧିକ ଆଉ ସମାଲୋଚକ ତେଣୁ ମୁଁ ସେହି ଭୂମିକା ନିର୍ବାହ କରୁଛି ଆଲୋଚନା ଭିତରେ ଆଉ ଯେଉଁ ସଂଘର୍ଷର କଥା ପଚାରିଲେ ସଂଘର୍ଷ ସବୁବେଳେ ରହିଛି ସାହିତ୍ୟ ଯେଉଁଠି ଅଛି ସେଇଠି ସଂଘର୍ଷ ଅଛି ସେଇଠି ଦୁଃଖ ଅଛି ଯାତନା ଅଛି ଏବଂ ସେ ଦୁଃଖ ଯାତନାକୁ ଆନନ୍ଦରେ ପରିଣତ କରିବା ହେଉଛି ସାହିତ୍ୟର ଧର୍ମ ସେଥିପାଇଁ ସାହିତ୍ୟର ପ୍ରଥମ କାମ ହେଲା ଟୁ ପ୍ଲିଜ୍ ଆନନ୍ଦ ଦାନ ଦ୍ୱିତୀୟ କାମ ହେଲା ଟୁ ଟିଚ୍ ଶିକ୍ଷାଦାନ ତୃତୀୟ କାମ ହେଲା ଟୁ ମୁଭ୍ ଗତି ଦାନ ଏବଂ ଚତୁର୍ଥ କାମ ହେଲା ଟୁ ସର୍ଭ ସେବାଦାନ एउटा हौ चारिटा हौ प्रधान साहित्य प्रथमटी हौ त संघर्ष ରହିଛି ସବୁବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେଦିନଠାରୁ ଆରମ୍ଭ କରିଛୁ ସାହିତ୍ୟ କରିବା ପାଇଁ ହୁଏତ କିଏ କିଏ ମଧ୍ୟ ଆମକୁ ଉପହାସ କରୁଥିଲେ ଯେ ଓଡ଼ିଆ ସାହିତ୍ୟ ପଢ଼ିକିରି କ'ଣ ହେବ କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅନୁଭବ କଲୁ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିକିରି ଦେଖିଲୁ ଯେ ଆମେ ପ୍ରକୃତରେ କୌଣସି ଥିରେ କମ୍ ନୁହଁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ମୁଁ ଯେଉଁ ଆସନରେ ବସିଛି ଯେଉଁ ଅନୁଷ୍ଠାନର ଦାୟିତ୍ୱ ନେଇଛି ଏଇଟା ହେଉଛି ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ଓଡ଼ିଆ ଭାଷାର ଉତ୍କର୍ଷତା ପାଇଁ ସିଏ ଶାସ୍ତ୍ରୀ प्रिय मान्यता पाइला दुई हजार चौध मसहारुन गठित हुन्छ बर्तमान प्राचीन में को नै आम ऐतिहपूर्ण गौरवान्वित साहित्य बा भाषाको नै गवेषणा एग्र निश्चित भावना आउरी अधिक काम गरिपार पिँढी म चाहिँ युवापिढी म कथा प्रथम वर्तमान जो गाथिलता आसि ଏବଂ ଆଉ ଗୋଟିଏ ବଡ଼ କଥା ହେଇଛି ଯେ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ ବା ଯାହାକୁ ଆପଣ ପ୍ରଯୁକ୍ତି ବୋଲି କହୁଛନ୍ତି ସେଇଟା ପ୍ରକୃତରେ ପ୍ରଯୁକ୍ତି ବା ବୈଷୟିକ କଥାଟା ଥିଲା ଟେକ୍ନୋଲୋଜି ଥିଲା ଆମକୁ ସହାୟତା କରିବା ପାଇଁ ବର୍ତ୍ତମାନ ଦେଖାଯାଉଛି ଟେକ୍ନୋଲୋଜି ବା ବୈଷୟିକ ବା ପ୍ରଯୁକ୍ତି ସତେ ଯେମିତି ପ୍ରାଥମିକତା ଲାଭ କରିଛି ଆମେ ହେଇଯାଉଛୁ ଗୌଣ ତାହା ହେବା ଉଚିତ ନୁହେଁ ତାହା ହେବା ଉଚିତ ନୁହେଁ ତାକୁ ବୈଷୟିକ ବା ପ୍ରଯୁକ୍ତିକୁ ଆମେ କାମରେ ଲଗାଇ ନିଜର ଯେଉଁ ବିଷୟ ଅଛି ବା ନିଜର ଯେଉଁ ପ୍ରଧାନ ଦିଗ ଅଛି କ୍ଷେତ୍ର ଅଛି ତା'ର ବିକାଶ ଚାହିଁବା ଉଚିତ ଓଡ଼ିଆ ଭାଷା ବର୍ତ୍ତମାନ ବିକାଶର ଭାଷା ହେଉ ଏବଂ ଜ୍ଞାନର ଭାଷା ହେଉ ଏବଂ ଜ୍ଞାନର ବିକାଶର ଭାଷା ହେବା ପାଇଁ ଯାହା ଯାହା ପ୍ରୟୋଜନ ତା ପ୍ରତି ଯୁବପିଢ଼ି ସଚେତନ ହେବା ଉଚିତ୍ କାର୍ଯ୍ୟ କରିବା ଉଚିତ বহ বহু ধন্যবাদ স্যার যেমন আমি আলোচনা করুলে বিশিষ্ট সাহিত্যিক প্রফেসর বসন্ত কুমার পণ্ডা সহিত এবং যেমন কি স্যার কুলে সাথে বিকাশর ভাষা দরকার বিকাশর ভূমিকা বা দরকার ভুবনেশ্বর ক্যামেরা পর্সন সহ কবিতা স্বাই অর্গস নিউজ